ସାଙ୍ଗମାନେ ଆଜି ସକାଳୁ ଉଠି ଅସଜଡ଼ା ବିଛଣାକୁ ସେମିତି ପକାଇ ଗୋଟେ ଡାଳି ପକାଇ ମୁଁ ମୋ ଦିନ ଆରମ୍ଭ କରିଥିଲି। ଆଜି ଥିଲା ଛୁଟି ଦିନ, ତ ସାଙ୍ଗମାନେ ଆମେ ସମସ୍ତେ ଏକାଠି ହୋଇଥିଲୁ। ଭାବିଲୁ ରୁମ୍ରେ କରିବୁ ଚିଙ୍ଗୁଡ଼ି ଝୋଳ, କାହିଁକିନା ବାକି ଦିନ ସମସ୍ତେ ଆମେ ଯେଝା କାମରେ ଯେଝା ବ୍ୟସ୍ତ ନା। ଦୁର୍ଭାଗ୍ୟବଶତଃ ରୁମ୍ରେ ନଥିଲା ଲୁଣ, କିଛି ରେଜା ପଇସା ଧରି ବାହାରି ଯାଇଥିଲି ମୁଁ ଦୋକାନକୁ ଆଣିବା ପାଇଁ ଲୁଣ। ଆଜି ଏକଦମ ଆମ ଷ୍ଟାଇଲରେ, ମାନେ ବ୍ୟାଚଲରଙ୍କ ଷ୍ଟାଇଲରେ କମ୍ ସମୟ ମଧ୍ୟ ଭିତରେ ବନେଇବା ଚିଙ୍ଗୁଡ଼ି ଝୋଳ। କାହିଁକିନା ହଷ୍ଟେଲ ମେସ୍ ପିଲାଙ୍କ ଦୁଃଖ ସମସ୍ତେ ଜାଣନ୍ତି। ଆକ୍ଚୁଆଲି ଆମେ ଘର ଖାଦ୍ୟ, ସ୍ପେଶାଲି ମାଆଙ୍କ ହାତ ରନ୍ଧା ବହୁତ ମିସ୍ କରୁ। ନାଇଁ, ଆକ୍ଚୁଆଲି ମାଆଙ୍କୁ ମିସ୍ କରୁ, କରିବା ପାଇଁ ଆମକୁ ବାଧେ। ବାହାନା ନକରି ଚାଲନ୍ତୁ ଶୀଘ୍ର ବନେଇବା। ଚିଙ୍ଗୁଡ଼ିରେ ପ୍ରଥମେ ହଳଦୀ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେବା। ଗରମ ତେଲରେ ଚିଙ୍ଗୁଡ଼ିକୁ ପକେଇ ଭଲ ଭାବରେ ନାଲି ନାଲି କଡ଼କଡ଼ିଆ କରି ଭାଜି କାଢ଼ି ନେବା। ତାପରେ ସେଇ ସେମ୍ ପ୍ରୋସେସ୍ରେ ଆଳୁକୁ ମଧ୍ୟ ଭାଜି ନେବା। ତାପରେ କାଟିକି ରଖିଥିବା ପିଆଜ, ଅଦା, ରସୁଣରେ ଜିରା, ଗୋଟା ଲଙ୍କା, ଡାଲଚିନି ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ତାପରେ ତେଲକୁ ପକାଇ ପ୍ରଥମେ ଗରମ କରିନେବା। କଢ଼େଇରେ ଜିରା, ପଞ୍ଚଫୁଟଣ, ତେଜପତ୍ର ଦେଇ ୟାକୁ ଫୁଟେଇବା। ଯେତେବେଳେ ଜିରା ଫୁଟି ଆସିବ, ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବା। ତାପରେ ଯିଏ ଯେତିକି ଖାଉଛ ଲୁଣ, ନିଜ ସ୍ୱାଦକୁ ନେଇକି ଲୁଣ ଏଥିରେ ପକାଇ ନେବ। ବାକି ତାପରେ ହଳଦୀ ଗୁଣ୍ଡ ଅଧ ଚାମଚ, ଲଙ୍କା ଗୁଣ୍ଡ ଏଠି ମୁଁ ଅଧ ଚାମଚ ୟୁଜ୍ କରିଛି। ବାକି ହେଉଛି ଏଇଟା ରାଗ ପାଇଁ, ରଙ୍ଗ ପାଇଁ ନୁହେଁ। ଯିଏ ଯେତିକି ରାଗ ଖାଉଛୁ ସେହି ଅନୁସାରେ ୟୁଜ୍ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଏଟାକୁ ଭଲ ଭାବରେ ମିଶାଇବ, ଗୋଳେଇବ ଭଲ ଭାବରେ ମିଶିଲା ଯାଏ। ଗୋଳି ସାରିଲା ପରେ ଆଉ ଘୋଡ଼େଇ ଦେବ। ଏମିତି ତେଲ ଛାଡ଼ି ଆସୁଥିଲା ବେଳେ ଏଥିରେ କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କା ଦୁଇଟା ଦେଇଦେବ। ବାକି ଏଠି ଲଙ୍କା ଆମର ଶୁଖିଯାଇଛି, କ'ଣ କରିବା ଆଉ, ରାଗ ତ ସେମ୍ ଅଛି ନା। ଆପଣମାନେ କିନ୍ତୁ କଞ୍ଚା ଲଙ୍କା ୟୁଜ୍ କରନ୍ତୁ। ଭଲ ଭାବରେ ଗୋଳେଇକି ୟାକୁ ଯେତେବେଳେ ଏଇ ଷ୍ଟେଜ୍ ଆସିଛି ଘୋଡ଼େଇ ଦେବେ। ତାପରେ ଏଇ ଷ୍ଟେଜ୍ ଆସିଯିବ ଯେତେବେଳେ ଟମାଟୋ ମିଶି ଯାଇଥିବ, ସେତିକି ବେଳେ ଏଥିରେ କିଛି ଚିନି ଦେଇଦେବେ। ଚିନି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବେ, କାହିଁକିନା ଚିନି ଦେବା ଦ୍ୱାରା ତରକାରୀର ଟେଷ୍ଟ ଆଉ କଲର୍ ମଧ୍ୟ ଫିଟିଥାଏ, ବହୁତ ସୁଆଦିଆ ଲାଗିଥାଏ। ୟାକୁ ଭଲ ଭାବରେ ଗୋଳେଇବ। ଚିନି ସେତେବେଳେ ଦେବ ଟମାଟୋ ଯେତେବେଳେ ମସଲାରେ ମିଶି ଯାଇଥିବ। ତାପରେ ୟାକୁ ଘୋଡ଼େଇ ନେବ। କିଛି ସମୟ ଫୁଟିଲା ପରେ 2 ମିନିଟ୍ ଭଳିଆ କାଢ଼ିକି ଏଥିରେ କସ୍ତୁରୀ ମେଥି ଦେଇଦେବେ। ବାକି ଏଠି କସ୍ତୁରୀ ମେଥି ଯିଏ ଖାଉଛ ସିଏ ଦେବ, ଚାହିଁଲେ ଆପଣ ସ୍କିପ୍ ବି କରିପାରିବେ। ତାପରେ ୟାକୁ ଭଲସେ ଗୋଳେଇବେ, ଘୋଡ଼ାଇ ଦେବେ। ତାପରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇଲା ପରେ 2 ମିନିଟ୍ ପରେ କାଢ଼ିକି ଏଥିରେ ଗରମ ମସଲା, ମିଟ୍ ମସଲା ଦେଇକି ଭଲ ଭାବରେ ଗୋଳେଇ ନେବେ, କଷି ନେବେ। ବାକି ଆପଣ ଏଠି ମିଟ୍ ମସଲାଟା ସ୍କିପ୍ କରିବେନି, ୟୁଜ୍ କରିବେ, ସୁଆଦିଆ ଲାଗିବ, ଟେଷ୍ଟି ତରକାରୀ ହେବ। ଆଉ ଆପଣ ଯେଉଁ ବ୍ରାଣ୍ଡରେ ୟୁଜ୍ କରିପାରନ୍ତି। ଯେତେବେଳେ ମସଲାଟା ଏମିତି ତେଲ ଛାଡ଼ି ଆସିବ, ସେତେବେଳେ ଏଠାରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଆଉ ଆଳୁକୁ ଦେଇଦେବେ। ତାପରେ ୟାକୁ ଭଲ ଭାବରେ ମସଲାରେ କଷିବେ, 2-3 ମିନିଟ୍ ପର୍ଯ୍ୟନ୍ତ କଷିବେ। ମସଲା ଗୁଡ଼ା ଯେମିତି ଭଲ ଭାବରେ ମିଶିବ ଚିଙ୍ଗୁଡ଼ି ଆଳୁରେ, ଭଲକି କଷିବେ। ତାପରେ ଯେତେବେଳେ ଏଇ ଷ୍ଟେଜ୍ରେ ଆସିଯିବ, ୟାକୁ ଘୋଡ଼େଇ ଦେବେ। ଘୋଡ଼େଇକି ମଧ୍ୟ ସେଇ 2-3 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ଯେତେବେଳେ ତେଲ ଛାଡ଼ି ଆସିବ, ଏମିତି ପାଣି କିଛି ଏଥିରେ ଆଡ଼୍ କରିନେବେ। ବାକି ଯିଏ ଯେତିକି ପାଣି ଚାହିଁବ, ବେଶୀ ଯିଏ ଝୋଳ ଚାହୁଁଥିବ ବେଶୀ ପାଣି ଦେବ, ଯିଏ କମ୍ ଚାହୁଁଥିବ କମ୍ ଦେବ, ସେଥିରେ କିଛି ଆପତ୍ତି ନାହିଁ ମୋର। ବାକି ୟାକୁ ଏମିତି 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବେ। ତାପରେ ୟାକୁ ଘୋଡ଼େଇଲା ପରେ 5-7 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଫୁଟିଲା ପରେ ଦେଖନ୍ତୁ ତରକାରୀର ରଙ୍ଗ କେଡ଼େ ସୁନ୍ଦର। ତ ଆଳୁକୁ ଏମିତି ମେସ୍ କରି ଦେଖିବେ, ଆଳୁ ସିଝିଛି। ଆଳୁଟାକୁ ମିଶାଇ ଦେବେ ତରକାରୀରେ, ବହୁତ ସ୍ୱାଦ ଆସିବ। ବାକି ୟାକୁ ଆପଣ ରୁଟି କିମ୍ବା ଭାତ ଯେଉଁଥିରେ ବି ଖାଇପାରିବେ, ଅସୁବିଧା ନାହିଁ, ବଢ଼ିଆ ଟେଷ୍ଟ ଆସିଛି। ତ ଏଠି ଫାଇନାଲ୍ ଲୁକ୍ ଦେଖନ୍ତୁ ତରକାରୀର। ଯଦି ଭିଡ଼ିଓଟି ଭଲ ଲାଗିଥାଏ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।